ଯାହା ଆଲୋଚନା କରାଗଲା ତ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ତିନୋଟି ସ୍ତମ୍ଭ ଯେ ଆମର ଅଛି ସେ ଅତି ସୁଦୃଢ଼, ଆର୍ଥିକ ଦୃଷ୍ଟିରୁ ସବୁ ଦିଗରୁ ସେମାନେ ସବଳ, କିନ୍ତୁ ସବୁଠାରୁ ଦୁର୍ବଳ ହେଉଛି ଆମର ଚତୁର୍ଥ ସ୍ତମ୍ଭଟି। ତେଣୁ ତାକୁ ସବଳ କରିବା ପାଇଁ ସରକାର ତୁରନ୍ତ ଏ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ତାଙ୍କୁ ଆର୍ଥିକ ଦିଗରୁ ସ୍ୱଚ୍ଛଳ କରନ୍ତୁ, ତାଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ ଏବଂ ସେମାନଙ୍କର ଯେଉଁ ପ୍ରତିଭା ଅଛି ତାକୁ ବିକଶିତ କରିବାର ବ୍ୟବସ୍ଥା କରାଯାଉ। ଏହି ଆଜି ଦିବସର ଚତୁର୍ଥ ସ୍ତମ୍ଭ ଯେଉଁ ସାମ୍ବାଦିକମାନଙ୍କୁ କୁହାଯାଉଛି, ଖାଲି ପ୍ରେସ୍ ଦିବସ ପାଳନ ହେଉଛି, କିନ୍ତୁ କୌଣସି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବା ସେମାନଙ୍କ ଆର୍ଥିକ କେମିତି ପରିସ୍ଥିତି ସେମାନେ ରହିବେ। ଗୋଟେ ସାମ୍ବାଦିକ ଯଦି କିଛି ପଇସା ତା ପରିବାର ପାଇଁ ପାଇଲା, ତାହେଲେ ସେ ତା ନିର୍ଭୀକରେ କରିପାରିବେ। ସମସ୍ତେ କହୁଛନ୍ତି ସାମ୍ବାଦିକମାନେ ନିର୍ଭୀକରେ ଲେଖନ୍ତୁ। ନିର୍ଭୀକରେ ଲେଖିଲେ ଅନେକ ଜୀବନ ଯାଉଛି, ଅନେକ ବିପଦକୁ ସାମ୍ବାଦିକମାନେ ଆମନ୍ତ୍ରଣ କରୁଛନ୍ତି। ତେଣୁ ଯଦି ଜଣେ ସାମ୍ବାଦିକ ସେଇ ଯେଉଁ ଅନୁଷ୍ଠାନରେ କାମ କଲା ବା ସରକାର ଯଦି ତା ପ୍ରତି ଦୃଷ୍ଟି ଦିଅନ୍ତେ, ତାର ଆର୍ଥିକ ପରିସ୍ଥିତି ପ୍ରତି ଦୃଷ୍ଟି ଦିଅନ୍ତେ, ଆର୍ଥିକ ସହାୟତା କିଛି ମାସିକ ପ୍ରଦାନ କରନ୍ତେ, ତେବେ ସାମ୍ବାଦିକଟି ନିର୍ଭୀକ ଭାବେ ତା କଲମ ବା ଲେଖନୀ ଚାଳନା କରିପାରିବ। ପରିବେଷଣ ଭିତରେ ଯଦି ନିର୍ଭୀକ ସମ୍ବାଦ ଆମେ ପରିବେଷଣ କରୁଛୁ, ଆମ ଉପରେ ମିଥ୍ୟା ମକଦ୍ଦମା ଦାୟର କରାଯାଉଛି। ସେଥିପାଇଁ ଆମେ ଆଜି ଚାରି ଛକରୁ ପ୍ରତିଜ୍ଞାବଦ୍ଧ ହେଲୁ ଯେ ଆମେ ଆମର କଲମ ଚାଳନାକୁ ଶକ୍ତ କରିବୁ। ଯେତେ ପ୍ରକାରର କଷ୍ଟ ବିରୋଧ ଆମ ପାଇଁ ହେବ, ଆମେ ସତ୍ୟକୁ ଉନ୍ମୋଚନ କରିବା ପାଇଁ ନିଶ୍ଚିତ ଭାବରେ ବଦ୍ଧପରିକର ହେବୁ ଏବଂ ତଥ୍ୟଭିତ୍ତିକ ସତ୍ୟ ନିଶ୍ଚିତ ଭାବରେ ପରିପ୍ରକାଶ କରିବୁ। ଆଜି ମୁଁ ଏତିକି ପ୍ରେସ୍ କ୍ଲବ ଦିବସ ଅବସରରେ କହିବାକୁ ଚାହୁଁଛି, ଅନେକ ସମୟରେ ସାମ୍ବାଦିକମାନେ ବହୁତ ଆକ୍ରମଣର ଶିକାର ହେଉଛନ୍ତି। କ'ଣ ପାଇଁ ନା ବର୍ତ୍ତମାନ ଆମ ଯୁଗରେ ଆମର ସରକାରଙ୍କ ତରଫରୁ ଏକ ସାମ୍ବାଦିକତା ଆଇନ ପ୍ରଣୟନ କରିବାର ଅଛି। ତେଣୁ ଆଜିର ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ଏତିକି କହିବାକୁ ଯାଉଛି, ସରକାର ଗୋଟେ ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କଲେ ସାମ୍ବାଦିକମାନେ ଅନେକ ସମୟରେ ଆକ୍ରମଣ ଶିକାରରୁ ରକ୍ଷା ପାଇପାରିବେ। ଏଠି ବିଭିନ୍ନ ସ୍ଥାନୀୟ ସାମ୍ବାଦିକମାନଙ୍କର ଅଧିବେଶନ ଏଠି ଚାଲିଥିଲା ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ, ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଅସୁରକ୍ଷିତ ମନେ କରୁଛନ୍ତି, ନିରପେକ୍ଷ ସମ୍ବାଦ ପରିବେଷଣ କଲେ ସେମାନଙ୍କୁ କେମିତି କଣ୍ଠରୋଧ କରାଯାଉଛି ଏବଂ ରାଜ୍ୟ ସରକାର ତାଙ୍କ ପ୍ରତି ସଦୟ ସହାନୁଭୂତି ସହିତ ବିଚାର କରୁନାହାନ୍ତି ଏବଂ ତାଙ୍କୁ କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରୁନାହାନ୍ତି। ଏଠି ପେନ୍ସନ୍ ମିଳୁନାହିଁ ଏବଂ ସେମାନଙ୍କୁ ସୁରକ୍ଷା ମିଳୁନାହିଁ, ସମ୍ବାଦପତ୍ର କଣ୍ଠରୁଦ୍ଧ କରାଯାଉଛି। ଏହି ସମ୍ପର୍କରେ ବିସ୍ତାରିତ ଭାବରେ ଆଲୋଚନା କରାଗଲା ଏବଂ ଏହାକୁ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର ଆଣିକରି ଆଶୁ ସମାଧାନ କରିବା ପାଇଁ ଆଜିର ଏହି ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରେସ୍ ଦିବସ ପାଳନ ହେଉଛି, ପ୍ରେସ୍କୁ ମାନ୍ୟତା ମିଳିଛି, କିନ୍ତୁ ଗୋଟିଏ କଥା, ଆଜି ପ୍ରେସ୍ରେ କାମ କରୁଥିବା ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁମାନେ, ସେମାନେ ଭାରି ଦୁସ୍ଥ ଦୟନୀୟ ଅବସ୍ଥାରେ ତାଙ୍କର ଚଳାଚଳ କରୁଛନ୍ତି। ମୋର କହିବା କଥା, ସାମ୍ବାଦିକମାନେ ଯେହେତୁ ଚତୁର୍ଥ ସ୍ତମ୍ଭ, ସେ ସ୍ତମ୍ଭର ମାନ୍ୟତା ପାଇଥିଲେ ମଧ୍ୟ ସାମ୍ବାଦିକମାନଙ୍କୁ ସେଭଳି ସୁବିଧା ସୁଯୋଗ ନ ମିଳିବା ଯେମିତି ଯାଦୁଆ ଯାଦୁ ମଲମ ବିକିଲା ଭଳିଆ ହଉଛି। ଯାଦୁଆ ଯାଦୁ ମଲମ ବିକିବା ଯାହା, ସାମ୍ବାଦିକମାନଙ୍କୁ ସମ୍ବାଦପତ୍ରକୁ ଚତୁର୍ଥ ସ୍ତମ୍ଭ କହି ସେମାନଙ୍କୁ ଅଣଦେଖା କରିବା, ଏ ହେଉଛି ଏକ ସବୁଠାରୁ ଅପରାଧ, ସରକାରଙ୍କର ଗୋଟେ ଅପରାଧ କାର୍ଯ୍ୟ। କାରଣ ଏମାନେ ଗରିବ ଲୋକଙ୍କର ଦେଶର ସେବା କରିବା ପାଇଁ, ସାମ୍ବାଦିକତା କରିବା ପାଇଁ ମନସ୍ଥ କରି ସାମ୍ବାଦିକତା କରୁଛନ୍ତି। ସେମାନଙ୍କୁ ତାଙ୍କର ମାସିକ ତାର ଯୋଉ ଦୈନିକ ଖର୍ଚ୍ଚ, ତାଙ୍କୁ ଦରମା ଦେବା ନିହାତି ଜରୁରୀ। ତାଙ୍କୁ ଦରମା ଦେବା ନିହାତି ଜରୁରୀ ସାମ୍ବାଦିକମାନଙ୍କୁ।